ଭାଇ ଇନ ଅଙ୍ଗନବାଡ଼ିରେ ପଢା ଆସି ନାଇଁ ପଢା ନାଇଁ ଖାଲି ଖାଦ୍ୟ ବଟା ଆସି ଖାଲି ଖାଦ୍ୟ ବଟା ହଏ ହଏ ହେଲେ ଛୋଟ ଛୋଟ ଛୁଆ ମାନେ ନି ପଢନେ ନ ନାଇଁ ପଢନେ ନାଇଁ ଏଇଟା ସ୍କୁଲରେ ପଢୁଥିବେ ନା ଏଇଟା ସ୍କୁଲରେ କେନେ ପଢବା ଆଜ୍ଞା ମାଷ୍ଟର ନାଇଁ ନା କିଏ ନାଇଁ ନା ଆର ସ୍କୁଲରେ କେନେ ପଢବେ ସ୍କୁଲ ତ ଗଲା ନା ଆର ଏ ସ୍କୁଲ କେତେ ମସିହାରେ ହେଇଥିଲା ଏଇଟା 2013 ଲେଖା ହେଇଛି 2013 ନେଇଥିଲା ଆଜ୍ଞା ଦେବେ ତ ଏସା ସେ ସ୍କୁଲ ବି ବନାଲେ ଆଜ୍ଞା 9,000-9,00,000 ଟଙ୍କାର ଘର ଗୋଟେ ଏଇଟା ଏତେ କେତେ ଲକ୍ଷ 9,00,000 ଟଙ୍କାର ଘର ଆର ବନ୍ଦ କରିଦେଲେ ବନ୍ଦ କରିଦେଲେ ଏଇଟା କାହେଲେ ବନ୍ଦ କଲେ ଆସୁଛି ମା ସ୍କୁଲ ତାର ଏଇଟା ଆଲବେଟର ଚାଇ କରି ଟିନା ଚାଇ କରି ଏଇଟା ଏଇଟା ଦେଖୁଛୁ ନା ହେନ୍ତା କରିଦେଲେ ସ୍କୁଲ ସରକାର ତିଆରି କଲେ ତିଆରି କରବାର ପରେ ସ୍କୁଲକେ ଫେର ବନ୍ଦ କରିଦେଲେ କାହେଲେ କି ପିଲା ନି ହେଲେ ବୋଲିକରି ସରକାର ଗୋଟେ ନିୟମ କଲେ ଯେନ୍ ସ୍କୁଲରେ ପିଲା ନି ହୁଏନ୍ ପିଲା ସଂଖ୍ୟା କମ୍ ରହିବେ ସେ ସ୍କୁଲକେ ବନ୍ଦ କରିଦିଆ ହେବ ଆର୍ ସେ ଗାଁର ପିଲାର ମାନେ ଅଲଗା ସ୍କୁଲକେ ଯିବେ ସ୍କୁଲକେ ମର୍ଜ କରିଦିଆ ହେବାର କଥା କହିଲେ କିନ୍ତୁ ଇତାର ପରର କଥା ବୋଲେ ସରକାର ଭୁଲିଗଲେ କାଣା ସରକାର ଭୁଲିଗଲେ ତାର ପଥର କଥା ହଉଛେ କି ଇ ଗାଁରେ ଯେନ୍ ଛୁଆମାନେ ରହିଛନ୍ ଇନୁ ଯେନ୍ ଅଲଗା ଠାନ୍କେ ଯେନ୍ ସ୍କୁଲକେ ସିଫ୍ଟ କରିଦିଆ ହେଲା କେନ୍ ଠାନ୍କେ ସିଫ୍ଟ କରାହେଲା ସୁବେଲଗାଁ ଇନୁ କେତେ ବାଟ ହେବା 4 କିଲୋମିଟର କିନ୍ତୁ ଜଙ୍ଗଲ ରାସ୍ତା ପାହାଡ଼ ରାସ୍ତା ପଥର ବାହାରିକିରି ଅଛି ଜଙ୍ଗଲ ରାସ୍ତା ତ ଚାଲି ଚାଲି ବର୍ଷା ମାସ ହେଲେ ବର୍ଷା ମାସ ଯାଇ ନେଇ ପାରୁଛନ୍ କି କିଛି ନେଇ କରିପାରବା ଆଉ ଇ ଗାଁରୁ ହେଲା ସ୍କୁଲର ଯେନ୍ ମାନେ ରହିଛେ ସ୍କୁଲର ଦୂର ରହିଛେ ପାଖାପାଖି 4-5 କିଲୋମିଟର ପଥରିଆ ରାସ୍ତା ବଡ଼ ବଡ଼ ପଥର ବାହାରିଛେ ଆଉ ଜଙ୍ଗଲ ଭିତରେ ପିଲା ଇ ଗାଁରୁ ସେ ଗାଁକେ ପଢ଼ବାକେ ଯିବେ କେନ୍ତା କରି ପିଲା ପଢ଼ବାକେ ଯିବେ ତାର କଥା ସରକାର ଚିନ୍ତା ନାଇଁ କଲେ ସ୍କୁଲକେ ମର୍ଜ କରିଦେଲେ ଆର ଗୋଟେ ଠାନେ କିନ୍ତୁ ଯେତେବେଳେ କରିଦେଲେ ତାପରେ ଇ ଘର ଯେତେବେଳେ 9,00,000 ଟଙ୍କା କରି ଖର୍ଚ୍ଚା କରିକିରି କରିଥିଲେ 9,00,000 ଟଙ୍କା ଖର୍ଚ୍ଚା କଲେ ସ୍କୁଲ ତିଆରି କଲେ ସବୁ କଲେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।